ଇଲୋ ମାଲୋ ଇଏ କିଏ ଲୋ ଇଏ ଆରିଆ ଇଲୋ ଆଜି ତାର ବ୍ରତ ଘର ମନିଲୋ ବଡ଼ିକି ସଖୀକି ଆଣିବାକୁ ଯିବାକୁ ପଡ଼ିବ। ସଖୀକି ଆଣିବାକୁ ଯାଉ ଯାଉ ଦେଖିଲା ବେଳକୁ 15 ମିନିଟ୍ ୱେଟ୍ କରିନି। ସଖୀ ଆସିକି ଦେଖ ତଥାପି ସେ କହୁଛି ମୋର ହେଇନି। ତାପରେ କି ଚିନ୍ତା ଦେଖ ମୋ ପାଇଁ। ଗାୟତ୍ରୀ ଘରେ ପହଞ୍ଚୁ ପହଞ୍ଚୁ କହୁଛି ମେକଅପ୍ ନେଇ ନାଗିଲୋ ବେଜିତ କରିବାକୁ ଆକୁ ସବୁ ଡାକି ନେବୁ। ମେକଅପ୍ ଦେଇଦେଲା ତାପରେ କହିଲା ଚାଲ ଖରାରେ କାହିଁ ଯିବା ସ୍କୁଟିରେ ବାପାକି ପରି ଭଳିଆ ଉଡ଼ିଆ ଆଉ ଯାଇକି ଲିସା ଘରେ ପହଞ୍ଚୁ ପହଞ୍ଚୁ ଲିସା କେତେ ସବୁ କ'ଣ କହି ପକଉଛି ଇଂଲିଶରେ କହୁଛି ମୋତେ ତ ଆସେ ନାହିଁ ସେଗୁଡ଼ା ସବୁ। ଆକୁ ଆଶୀର୍ବାଦ ଦେଲା ପରେ ଏଠି ହେଁ ହେଁ ଫେଁ ଫେଁ ମୁଁ ଥିବି ହେଁ ଫେଁ ଫେଁ ହେବେନି। ତାପରେ ତାକୁ ଥଣ୍ଡା ହେଇଛି ଆଇସ୍କ୍ରିମ୍ ଖାଇଯାଉଛି ମାଗଣା ପାଇନା ଆଲକାତରା ଖାଇଯିବ। ଦେଖ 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 ସମସ୍ତେ କେତେ ପ୍ୟାର କେତେ ପ୍ରେମ। ଓହୋ ଇଂଲିଶ କହି ପକଉଛି ହିନ୍ଦୀ କହି ପକଉଛି ମଝିରେ। ନଖ ଦେଖେଇ କ'ଣ ହଉଛନ୍ତି ଲୋ ସେ ନଖ ନୁହେଁ ତ ଆଉ କ'ଣ କି ଫୁଲେଇ ଫୁଲେଇ। ଦେଖ ଇଏ ଆଇସ୍କ୍ରିମ୍ ଚୋପା ଖାଇଯିବ ଲାଷ୍ଟକୁ। ଇଲୋ ଆଇସ୍କ୍ରିମ୍ ଚୋପା ନାହିଁ ଗୋଟେ ଚାମଚଟା କିଲୋ କାନ୍ଦିଲୁଣି କିଲୋ ଇଲୋ କାନ୍ଦନା ଲୋ ମୁଁ ଯାଉଛି ଘରକୁ ଟା ଟା ଆଉ ଆସିବିନି ବାଏ।